ମୁନ୍ଦାଏ ପାଣି ପାଇଁ ଡହଳ ବିକଳ, ଚୁଆରେ ପାଣି ଝରିଲେ ମେଣ୍ଟୁଛି ଶୋଷ। କେନ୍ଦୁଝର ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ କଲାବେରା ଗାଁରେ ଉତ୍କଟ ହୋଇଛି ଜଳ କଷ୍ଟ। ଶୁଖିଲା ପଡ଼ିଛି ଗାଁ ନିକଟରେ ବୋହିଯାଉଥିବା ନାଳ, ଟ୍ୟାପ୍ରେ ବି ପାଣି ଆସୁନି। ଡହଢହ ଖରାରେ ତଣ୍ଟି ଶୁଖିଯାଉଥିବା ବେଳେ ଏଠାରେ ପାଣିଟୋପେ ମିଳିବା ମୁସ୍କିଲ। ମୁନ୍ଦାଏ ପାଣି ପାଇଁ ଲୋକେ ଚଳାଇଛନ୍ତି ସଂଘର୍ଷ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଚୁଆରୁ ପାଣି ଝରିବାକୁ ଅପେକ୍ଷା କରିଛନ୍ତି ଲୋକେ। ଛୋଟ ଛୋଟ ଗିନାରେ ଚାଲିଛି ପାଣି ସଂଗ୍ରହ, ଜଣେ ପାଣି ନେବା ପରେ ଅନ୍ୟ ଜଣେ ଅପେକ୍ଷା କରୁଛି ପାଣି ଝରିବା ଯାଏ। ଜଳକଷ୍ଟର ଏହି ବିକଳ ଦୃଶ୍ୟ ବ୍ୟଥିତ କଲା ଭଳି। ଏହି ପାଣି ଲୋକେ ପିଇବାଠାରୁ ଆରମ୍ଭ କରି ରୋଷେଇ କାମରେ ଲଗାଇଛନ୍ତି। ଆମ ଗାଁରେ ଅସୁବିଧା ହେଉଛି ପାଣି ପାଇଁ, ଆଉ ହଇରାଣ ହେଉଛୁ। ଖରାଦିନ ବହୁତ ହଇରାଣ, ଟିକେ ବର୍ଷା ଦିନ ତ ଯାହା ଟିକେ ମିଳେ, ଖରାଦିନ ତ ମିଳିବା ହଇରାଣ। ବନ୍ଧ ବି ଗୋଟେ ଅଛି ଯେ ଡ୍ୟାମ୍, ସେଠି ତ ଖରାଦିନ ଟିକେ କମିଯାଏ, ସେଇଠି ଗାଧୁଆ, ସେଇଠି ପାଣି ଆଣିବା ଟିକେ ଭଲ ଲାଗେ ନାହିଁ, ଅପରିଷ୍କାର ଲାଗେ। ଆଉ ଟିୱେଲ୍ ଗୋଟେ ବନେଇଦେଲେ ଭଲ ହୁଅନ୍ତା। ଆଉ ତିନି ଚାରି ମାସ ପାଣି ପାଉନୁ, ଯେତେବେଳେ ବର୍ଷା ହେବ ଯେତେ ପାଣି ବର୍ଷା ହେଲେ ଆମର ଟିକେ ଚୁଆ ଫୁଆରେ ବାହାରେ, ଆଉ କୂଅ ଫୁଅ ଖୋଳିଛୁ ଟିକେ ଟିକେ ସେଇଟାରେ ବାହାରେ ସେଥିରେ ଚଳୁ। ଆଉ ଏବେ ତ ଶୁଖିଗଲାନି ପାଣି, ଏଇ ମାସ ଫଗୁଣ ମାସଠୁ ଏନାଗେ ଜ୍ୟେଷ୍ଠ ପର୍ଯ୍ୟନ୍ତ ଆମର ଆଉ ପାଣି ପୁରା ନିଅଟ ହୋଇଯାଉଛି। କ'ଣ ଚାହୁଁଛନ୍ତି ନା, ବର୍ତ୍ତମାନ ଆମର ଚାହୁଁଛୁ ଯେ ଗୋଟେ ଟିୱେଲ୍ ଖଣ୍ଡେ ହେନେ ହୁଅନ୍ତା ଏଇ ସାହିରେ, ହେନେ ସେଠି ମାନେ ସମସ୍ତେ ମିଳିମିଶିକି ଚଢ଼ନ୍ତାନି। ଏବେ ଆମର ସବୁଥିରେ ବହୁତ ହଇରାଣ ହେଉଛୁ, ଆଉ କମ୍ପ୍ଲେନ୍ ଦେଲେ ବି ମଧ୍ୟ କେହି ଆମ କଥା କେହି କାନ ହେଉନାହାନ୍ତି, କିଛି ବୁଝୁନାହାନ୍ତି କେହି। ତା'ପରେ ଆମେ ନିଜେ ପରିଶ୍ରମ କରିକି ପାଣି ବାହାର କରୁଛୁ, ପ୍ଲସ୍ ଏଥିରେ ଚଳୁଛୁ। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଗାଁରେ କମ୍ସେ କମ୍ ଗୋଟେ ସୁବିଧା ନିଅନ୍ତୁ, ଗୋଟେ ହଉ ଯାହା ହେଲେ ବି, କିମ୍ବା ବୋରିଂ ଫୋରିଂ କି ଟ୍ୟୁବ୍ୱେଲ୍ ଫେଲ୍ ହଉ ଗୋଟେ। ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ଜଳ କଷ୍ଟ। ଗାଁରେ ନଳକୂପ ବସାଇବା ପାଇଁ ବାରମ୍ବାର ଦାବି ପରେ ପାଞ୍ଚ ବର୍ଷ ତଳେ ନଳକୂପ ଖନନ କରାଯାଇଥିଲା, ହେଲେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା ଯୋଗୁଁ ଗାଁରେ ଏକ ଟାଙ୍ଗରା ଭୂଇଁରେ ନଳକୂପ ଖୋଳାଗଲା, କିନ୍ତୁ ଏଥିରୁ ଟୋପାଏ ବି ପାଣି ଝରିଲା ନାହିଁ। ଅନ୍ୟପଟେ ମେଗା ପାନୀୟ ଜଳ ପ୍ରକଳ୍ପରେ ଗାଁକୁ ଜଳ ଯୋଗାଣ ପାଇଁ ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ବସାଗଲା, କିନ୍ତୁ ଦୁଇ ତିନି ବର୍ଷ ହେଲାଣି ତଥାପି ସରୁନି ପ୍ରକଳ୍ପ କାମ। ଅନ୍ୟପଟେ ଗାଁର ଜଳକଷ୍ଟର ସମାଧାନ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆମର ପାଣି ନାହିଁ ଟ୍ୟୁବ୍ୱେଲ୍ରେ ନା କୂଅରେ, ଟ୍ୟୁବ୍ୱେଲ୍ ବି ନାହିଁ, କୂଅ ବି ନାହିଁ, ଆଉ କିଛି ନାହିଁ। ଏଇନା ତ ଖରାଦିନ ପାଣି ନାହିଁ, ଶୁଖିଗଲାନି, ସେ ବନ୍ଧରେ ପାଣି ଖୋଇଛନ୍ତି ମୁଣିଆ ପାଣି। କ'ଣ ଚାହୁଁଛନ୍ତି? ସେ ଟ୍ୟୁବ୍ୱେଲ୍ ଗୋଟେ ଆଉ ସେ କୂଅ ଗୋଟେ ହେନ କରନ୍ତା। ହଁ ନିଶ୍ଚୟ, ଏଇଟା ଗୋଟେ ଦୁଃଖର କଥା, ତଥାପି ଆମେ ସରଜମିନ ତଦନ୍ତ କରିବା ପାଇଁ ବିଡ଼ିଓଙ୍କୁ କହିଛୁ। ବିଡ଼ିଓ ଆଜି ଆମକୁ ତା'ର ଅପଡ଼େଟ୍ସ ଦେବେ କ'ଣ ହେଇଛି କ'ଣ ନାହିଁ। ଯେ ଆପଣମାନଙ୍କ ପାଖରୁ ରିପୋର୍ଟ ପାଉଛୁ, 50 ପରିବାର ପାଖାପାଖି ରହୁଛନ୍ତି, ଆଉ ଯେହେତୁ ସେଠୁ ଟ୍ୟୁବ୍ୱେଲ୍ ବି ନାହିଁ ସୁବିଧା, ଆମେ ନିଶ୍ଚୟ ଚେଷ୍ଟା କରିବୁ ପାଖରେ ଯେଉଁ ସପ୍ଲାଏ ପାଣି ଅଛି ତାକୁ ସେଟାକୁ ଜଏଣ୍ଟ କରିହେବ କି ନାହିଁ, କିମ୍ବା ଇମିଡ଼ିଏଟଲି ଆମେ ୱାଟର ପ୍ରୋବ୍ଲେମ୍ ପାଇଁ, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ପାଇଁ କ'ଣ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ଲୋକଙ୍କୁ ପାଣି ଯୋଗାଇବା, ସେ ବିଷୟରେ ନିଶ୍ଚୟ ଚିନ୍ତା କରିବୁ। କେବେ ଦୂର ହେବ ଜଳ କଷ୍ଟ, କେବେ ସରିବ ପ୍ରକଳ୍ପ କାମ, ତାହା ଏବେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।